सारा विश्व रे एबे जेल रे 533 सांबादिक रिपोर्ट्स विदाउट वर्ड्स रो रिपोर्ट रे हला खुलासा। ईरान रे हिजाब विरोधी प्रदर्शन पर 2022 मसीह रे सारा विश्व रो जेल रे थबा सांबादिक मानंक संख्या रे वृद्धि होइतिबा जणा पडछि। विभिन्न देश रे मोटो 533 जण सांबादिक वर्तमान जेल रे अछन्ते। यहाँ पूर्व 2021 रे एही संख्या 488 थिला। यह वर्तमान बढ़ी 533 रे पहुंची। फ्रांस रो पेरिस रे काम करथुबा एनजीओ रिपोर्ट्स विदाउट बोर्ड्स पक्षरु जारी करा जाइथिबा रिपोर्ट्स रे एहार खुलासा होइछि। एही रिपोर्ट रे कुआ जाइछि जे जेल रे थिबा सांबादिक मानक मध्येरु अधारु अधिक सांबादिक पांचटी देश रे रहिछन्ति। चीन रे सर्वाधिक 101 जन सांबादिक जेल रे अछन्ति। सेहिपरि म्यांमार रे 62 जन सांबादिकंकु जेल रे भर्ती करा जाइछि। ईरान रे 47 जन सांबादिक सरकार जेल रे भर्ती कराइछन्ति। भियतनाम रे 39 जन सांबादिक जेल रे थिबा बेले बेलारूस रे 31 जन सांबादिक जेल रे अछन्ति। संस्थार महासचिव क्रिस्टोफ डेलार एक वक्तव्य रे कहिछन्ति जे एकछत्रवादी ओ निरंकुश सरकार माने सांबादिक मानंकु जेल रे भर्ती करछन्ति। ଏହି ସଂଖ୍ୟାକୁ ଦେଖି ସ୍ପଷ୍ଟ ହେଉଛି ଯେ ନିରଙ୍କୁଶ ସରକାର ଓ ଏକଛତ୍ରବାଦୀ ସରକାର ବିରୋଧରେ ଆଦର୍ଶ ସାମ୍ବାଦିକତା କରୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ସେ ଆହୁରି କହିଛନ୍ତି ଯେ ଇରାନରେ ମହସା ଅମିନଙ୍କୁ ଡ୍ରେସ୍ କୋଡ୍ ଉଲ୍ଲଙ୍ଘନ କରିବା ପରେ ଗିରଫ କରାଯାଇଥିଲା ଓ ପରେ ତାଙ୍କୁ ପୁଲିସ ହେପାଜତରେ ହତ୍ୟା କରାଯାଇଥିଲା। ଏ ଘଟଣା ପରେ ଇରାନରେ ସ୍ୱତଃସ୍ଫୂର୍ତ୍ତି ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ସେତେବେଳେ ଏହାର ରିପୋର୍ଟିଂ କରିବା କାରଣରୁ ଇରାନର 34 ଜଣ ସାମ୍ବାଦିକଙ୍କୁ ଇରାନର ଇସଲାମୀ ସରକାର ଜେଲ୍ରେ ଭର୍ତ୍ତି କରିଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଜେଲ୍ରେ ମହିଳା ସାମ୍ବାଦିକମାନଙ୍କ ସଂଖ୍ୟା ମଧ୍ୟ ଖୁବ୍ ବଢ଼ିଛି। 2021 ମସିହାରେ ଜେଲ୍ରେ ଥିବା ମହିଳା ସାମ୍ବାଦିକମାନଙ୍କ ସଂଖ୍ୟା 60 ଥିବାବେଳେ ବର୍ତ୍ତମାନ ଏହା ବଢ଼ି 78ରେ ପହଞ୍ଚିଛି। ସାମ୍ବାଦିକତା ପେସାରେ ମହିଳାମାନଙ୍କ ସଂଖ୍ୟା ବଢ଼ୁଥିବା କାରଣରୁ ଏପରି ହେଉଥିବା ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଇରାନରେ ନିଲୁଫର ହମିଜ ଓ ଇଲେହ ମହମ୍ମଦି ଭଳି ମହିଳା ସାମ୍ବାଦିକମାନଙ୍କୁ ପ୍ରଥମେ ବିରୋଧ ପ୍ରଦର୍ଶନ ପରେ ଜେଲ୍ରେ ଭର୍ତ୍ତି କରାଯାଇଥିଲା। ପରେ ଇରାନର ହିଁ ଅନ୍ୟ 15 ଜଣ ସାମ୍ବାଦିକଙ୍କୁ ମଧ୍ୟ ଜେଲ୍ରେ ରଖାଯାଇଛି। ଇରାନ ସରକାର ମହିଳା ସାମ୍ବାଦିକମାନଙ୍କୁ ଚୁପ୍ କରାଇବାକୁ ଏପରି କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ଏ ରିପୋର୍ଟରେ କୁହାଯାଇଛି ଯେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଗତ 3 ବର୍ଷ ମଧ୍ୟରେ କ୍ରମଶଃ 48 ଜଣ ଓ 50 ଜଣ ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ 57 ଜଣ ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଯୁଦ୍ଧର ରିପୋର୍ଟିଂ କରୁଥିବା ବେଳେ ମୃତ୍ୟୁବରଣ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।